ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମହାନ ନାମରେ ସମସ୍ତଙ୍କୁ ନମସ୍କାର। ଆଉ ଗତକାଲି ଆମେ ପ୍ରକାଶିତ ବାକ୍ୟ ଆରମ୍ଭ କରିଥିଲୁ। ଆଉ ଆଜି ଆମେ ପ୍ରକାଶିତ ବାକ୍ୟ ଯାହା ଆମେ ଆରମ୍ଭ କରିଛୁ ପୁଣି ଯେଉଁଠାରେ ଆମେ ଶେଷ କରିଥିଲୁ ସେଇଠାରେ ଆରମ୍ଭ କରିବା। ଓକେ, ତ ଆମେ କ୍ୱେଶ୍ଚିନ୍ ନମ୍ବର 11ରୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 11 କହେ ପ୍ରକାଶିତ ପୁସ୍ତକ ପ୍ରକାଶିତ ବାକ୍ୟ 1:4ରେ କାହାକୁ ସମ୍ବୋଧିତ କରାଯାଇଛି? ଅପସନ୍ କ ଏସିଆର 7ଟି ଚର୍ଚ୍ଚ ବା ଶକ୍ତ ମଣ୍ଡଳୀ। ଅପସନ୍ ଖ ଇସ୍ରାଏଲର 12ଟି ଗୋଷ୍ଠୀ। ଅପସନ୍ ଗ ରୋମିଓମାନେ। ଅପସନ୍ ଘ ପୃଥିବୀର ଲୋକମାନେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ କ ଏସିଆର 7ଟି ଚର୍ଚ୍ଚ ବା ଶକ୍ତ ମଣ୍ଡଳୀ। କ୍ୱେଶ୍ଚିନ୍ ନମ୍ବର 12 ପ୍ରକାଶିତ 1:4ରେ ପରମେଶ୍ୱରଙ୍କୁ କିପରି ବର୍ଣ୍ଣନା କରାଯାଇଛି? ଅପସନ୍ କ ଯିଏ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ। ଅପସନ୍ ଖ ରୋମିଓମାନଙ୍କର ଶାସକ। ଅପସନ୍ ଗ ଯିଏ କେବଳ ତାରାଗୁଡ଼ିକୁ ସୃଷ୍ଟି କରିଥିଲେ। ଅପସନ୍ ଘ ଏକ ଦୂର ଓ ଅଜ୍ଞାତ ପ୍ରାଣୀ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ କ ଯିଏ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ। ବର୍ତ୍ତମାନ ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 13 ପ୍ରକାଶିତ 1:4 ଅନୁଯାୟୀ ଯୀଶୁଖ୍ରୀଷ୍ଟ କିଏ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ କ ବିଶ୍ୱସ୍ତ ସାକ୍ଷୀ। ଅପସନ୍ ଖ ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ। ଅପସନ୍ ଗ ପୃଥିବୀର ରାଜାମାନଙ୍କର ରାଜା। ଅପସନ୍ ଘ ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଘ ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 14 ପ୍ରକାଶିତ ବାକ୍ୟ 1:4 ଅନୁଯାୟୀ ଯୀଶୁ ଆମ ପାଇଁ କ'ଣ କରିଅଛନ୍ତି? ଅପସନ୍ କ ସେ ଆମକୁ ଅନୁସରଣ କରିବାକୁ ନିୟମ ଦେଇଅଛନ୍ତି। ଅପସନ୍ ଖ ସେ ଏକ ନୂତନ ସରକାର ଗଠନ କରିଅଛନ୍ତି। ଅପସନ୍ ଗ ସେ ଆମମାନଙ୍କୁ ପ୍ରେମ କରି ଆପଣ ରକ୍ତ ଦ୍ୱାରା ଆମମାନଙ୍କର ପାପରୁ ମୁକ୍ତ କରିଅଛନ୍ତି। ଅପସନ୍ ଘ ସେ ନିଜେ ବାଇବଲ ଲେଖିଅଛନ୍ତି। ଏହାର ସଠିକ୍ ଉତ୍ତର ଅପସନ୍ ଗ ସେ ଆମମାନଙ୍କୁ ପ୍ରେମ କରି ଆପଣ ରକ୍ତ ଦ୍ୱାରା ଆମମାନଙ୍କର ପାପରୁ ମୁକ୍ତ କରିଅଛନ୍ତି। ବର୍ତ୍ତମାନ ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 ପ୍ରକାଶିତ 1:6 ଅନୁଯାୟୀ ଯୀଶୁ ବିଶ୍ୱାସୀମାନଙ୍କୁ କ'ଣ କରିଛନ୍ତି? ଅପସନ୍ କ ବିଶ୍ୱାସୀମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଜକୁ ନିଯୁକ୍ତ କରିଛନ୍ତି। ଅପସନ୍ ଖ ଯୋଦ୍ଧାମାନଙ୍କର ଏକ ରାଷ୍ଟ୍ର କରିଅଛନ୍ତି। ଅପସନ୍ ଗ ଭବିଷ୍ୟତ ବକ୍ତାମାନଙ୍କର ଏକ ଦଳ କରିଅଛନ୍ତି। ଅପସନ୍ ଘ ପାର୍ଥିବ ଶକ୍ତି ସହିତ ଏକ ରାଜ୍ୟ କରିଅଛନ୍ତି। ଏହାର ସଠିକ୍ ଉତ୍ତର ହେବ ଅପସନ୍ କ ବିଶ୍ୱାସୀମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି। ଆସନ୍ତୁ ବର୍ତ୍ତମାନ ଦେଖିବା ପ୍ରକାଶିତ ବାକ୍ୟ 1:7। କ୍ୱେଶ୍ଚିନ୍ ନମ୍ବର 16 ପ୍ରକାଶିତ ବାକ୍ୟ 1:7 ଅନୁଯାୟୀ ଯୀଶୁ କିପରି ଆସିବେ? ଅପସନ୍ କ ରାତିରେ ଗୁପ୍ତରେ। ଅପସନ୍ ଖ ରାତିରେ ଚୋର ପରି। ଅପସନ୍ ଗ ମେଘମାଳାରେ ଆଗମନ କରିବେ, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। ଅପସନ୍ ଘ କେବଳ ଧାର୍ମିକମାନଙ୍କ ପାଇଁ ଦୃଶ୍ୟମାନ ହୁଏ। ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଗ ମେଘମାଳାରେ ଆଗମନ କରିବେ, ପ୍ରତ୍ୟେକ ଚକ୍ଷୁ ତାହାଙ୍କୁ ଦର୍ଶନ କରିବ। କ୍ୱେଶ୍ଚିନ୍ ନମ୍ବର 17 ପ୍ରକାଶିତ 1:7 ଅନୁଯାୟୀ ଯୀଶୁଙ୍କୁ ଦେଖିବା ପରେ କିଏ ଶୋକ ବା ବିଳାପ କରିବ? ଅପସନ୍ କ ଧାର୍ମିକ ଲୋକମାନେ। ଅପସନ୍ ଖ ପୃଥିବୀର ସମସ୍ତ ଗୋଷ୍ଠୀ। ଅପସନ୍ ଗ ସ୍ୱର୍ଗରେ ସ୍ୱର୍ଗଦୂତମାନେ। ଅପସନ୍ ଘ କେବଳ ଇସ୍ରାଏଲର ଲୋକମାନେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ
ପୃଥିବୀର ସମସ୍ତ ଗୋଷ୍ଠୀ। ଭୁଲବଶତଃ ମୁଁ ଆଉ ଲେଖିନି, ଭୁଲି ଯାଇଛି, ସରି। ତ ଉପରେ ଯେଉଁ ଅପସନ୍ ଦିଆআছে ସେଠାରୁ ଆପଣମାନେ ଜାଣିଦେବେ। ଅପସନ୍ ଖ ହେଉଛି ପୃଥିବୀର ସମସ୍ତ ଗୋଷ୍ଠୀ। ଓକେ, କ୍ୱେଶ୍ଚିନ୍ ନମ୍ବର 18, ପ୍ରକାଶିତ 1:8ରେ ଈଶ୍ୱର ନିଜକୁ କିପରି ବର୍ଣ୍ଣନା କରନ୍ତି? ଅପସନ୍ କ ଇସ୍ରାଏଲର ରାଜା, ଅପସନ୍ ଖ ଆଲଫା ଓ ଓମେଗା, ଅପସନ୍ ଗ ଆରମ୍ଭ ଓ ଶେଷ, ଅପସନ୍ ଘ ଉଭୟ ଖ ଏବଂ ଗ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଘ ଉଭୟ ଖ ଏବଂ ଗ। କେଉଁଟା ହେବ? ଆଲଫା ଓମେଗା, ଆରମ୍ଭ ଓ ଶେଷ, ଏଇ ଦୁଇଟା ଆନ୍ସର୍ ବୋଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 19, ପ୍ରକାଶିତ 1:8 ଅନୁଯାୟୀ ଈଶ୍ୱର ତାଙ୍କ ଅସ୍ତିତ୍ୱ ବିଷୟରେ କ'ଣ କୁହନ୍ତି? ଅପସନ୍ କ ସେ କେବଳ ପୁରାତନ ନିୟମରେ ବିଦ୍ୟମାନ ଥିଲେ, ଅପସନ୍ ଖ ସେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ସେ ସର୍ବଶକ୍ତିମାନ, ଅପସନ୍ ଗ ସେ କେବଳ ଭବିଷ୍ୟତର ଈଶ୍ୱର, ଅପସନ୍ ଘ ସେ କେବଳ ସ୍ୱର୍ଗରେ ବିଦ୍ୟମାନ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଖ ସେ ବର୍ତ୍ତମାନ, ଅତୀତ ଓ ଭବିଷ୍ୟତ, ସେ ସର୍ବଶକ୍ତିମାନ। ଆସନ୍ତୁ ବର୍ତ୍ତମାନ ପ୍ରକାଶିତ ବାକ୍ୟ 1:9ରେ ଆମ ଚ୍ୟାନେଲ୍ କ'ଣ ଲେଖା ଅଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 20, ଯେତେବେଳେ ଯୌନ ପ୍ରକାଶ ପାଇଲେ ସେତେବେଳେ କେଉଁଠାରେ ଥିଲେ? ଅପସନ୍ କ ଜେରୁସାଲମ, ଅପସନ୍ ଖ ରୋମ୍, ଅପସନ୍ ଗ ପାତ୍ମ ନାମକ ଦ୍ୱୀପରେ, ଅପସନ୍ ଘ ଆଣ୍ଟିଓକ୍। ଏହାର ସଠିକ୍ ଉତ୍ତର ରହିବ ଅପସନ୍ ଗ ପାତ୍ମ ନାମକ ଦ୍ୱୀପରେ। ଓକେ, ଆଜି ଆମେ ଅପ୍ ଟୁ 20 ପର୍ଯ୍ୟନ୍ତ କରିଅଛୁ। ଆଗାମୀ ଏପିସୋଡ଼ରେ ଆପଣମାନେ ବଳକା ଯେତେ ରହିଅଛି ସବୁ ଆମେ ଦେଖିବା। ଓକେ, ଥ୍ୟାଙ୍କ ୟୁ ସୋ ମଚ୍, ଗଡ୍ ବ୍ଲେସ୍ ୟୁ।